ତାଙ୍କର ନିର୍ଦ୍ଦିଷ୍ଟ ରାଗ ରହିଛି ସସ୍ମିତ ପାତ୍ରଙ୍କର। ଜୟଦେବ ଜେନା ପିସି ସଭାପତି ଥିଲେ, କନ୍ଧମାଳ ଅଶାନ୍ତ ହୋଇଥିଲା, କିଶୋର ପଟେଲ, ଜଗନ୍ନାଥ ପଟ୍ଟନାୟକ, ନଳିନୀ ମହାନ୍ତିଙ୍କଠୁ ଆରମ୍ଭ କରି ଗୋଟେ ବଡ଼ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା କନ୍ଧମାଳ, ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଆସିଲା ଯେ ଆମ ଦଳରେ ଯିଏ ରହିଛନ୍ତି ବର୍ତ୍ତମାନ ଯୁବ କଂଗ୍ରେସରେ ଯେଉଁ ନେତା ସସ୍ମିତ ପାତ୍ର, ତାଙ୍କ ପରିବାରର ହାତ ଅଛି। ସାଂସଦ ସସ୍ମିତ ପାତ୍ରଙ୍କ ପାଇଁ ବଢ଼ିଲା ଅଡ଼ୁଆ। ସାଂସଦ ସସ୍ମିତ ପାତ୍ରଙ୍କ ବିରୋଧରେ ମହା ଅଭିଯୋଗ, ହେଲେ ମୁହଁ ଖୋଲୁନାହାନ୍ତି ସାଂସଦ ସସ୍ମିତ ପାତ୍ର, ଆଉ ମୁହଁ ଖୋଲୁନାହାନ୍ତି ବିଜୁ ଜନତା ଦଳର ମୁଖପାତ୍ର। କନ୍ଧମାଳ ଦଙ୍ଗା ପଛରେ ଖୋଦ ସାଂସଦ ସସ୍ମିତ ପାତ୍ରଙ୍କ ପରିବାରର ହାତ ଥିବା ରାଜ୍ୟ କଂଗ୍ରେସର ଅଭିଯୋଗ ପରେ ନୂଆ ଅଭିଯୋଗ ନେଇ ସାମ୍ନାକୁ ଆସିଛନ୍ତି ଆର୍ଏସ୍ଏସ୍ର ନେତୃତ୍ୱ। ସିଧାସିଧା ଅଭିଯୋଗ ସ୍ୱରୂପାନନ୍ଦ ପାତ୍ର ଓ ତାଙ୍କ ପୁଅ ବିଜେଡି ସାଂସଦ ସସ୍ମିତ ପାତ୍ର ଉଭୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ଓ ପରବର୍ତ୍ତୀ ଦଙ୍ଗାର ମାଷ୍ଟର ମାଇଣ୍ଡ, ଏବଂ ଏହି ଖ୍ରୀଷ୍ଟିଆନ ମିଶନାରୀମାନଙ୍କର ଗୋଟେ ସେତେବେଳେ ତେଣୁ ଭୂମିକା ପ୍ରଚ୍ଛଦପଟ ରହିଲା ଯେ ଏଇ ସ୍ୱାମୀଜୀଙ୍କୁ ହତ୍ୟା ନକଲେ ଆମ କାମ ଏଠି ହେଇପାରିବ ନାହିଁ। ତେଣୁ ସେ ଗୋଟେ ପ୍ରକାର ଷଡ଼ଯନ୍ତ୍ର ତାଙ୍କର ଚାଲିଲା, ଏବଂ ତାଙ୍କର ନେତୃତ୍ୱ ସେତେବେଳେ ନେଇଥିଲେ ଆଜିର ବିଜେଡ଼ିର ଯେ ସାଂସଦ ଅଛନ୍ତି ଡକ୍ଟର ସସ୍ମିତ ପାତ୍ର, ତାଙ୍କର ବାପା ସ୍ୱରୂପାନନ୍ଦ ପାତ୍ର। ଏକଥା ଆମ ଆଫିଡେଭିଟ୍ରେ ବି କହିଛୁ ବିଭିନ୍ନ କମିଶନରେ। ତ ଡକ୍ଟର ସ୍ୱରୂପାନନ୍ଦ ପାତ୍ର ସେତେବେଳେ ଓଡ଼ିଶା ମାଇନରିଟି ଫୋରମ୍ ବୋଲି ଗୋଟେ OMF ସେତେବେଳେ ତିଆରି ହୋଇଥିଲା, ତା'ର ସଭାପତି ଥିଲେ, YMCAର ସଭାପତି ଥିଲେ, ଏବଂ ତାଙ୍କର ଦେହାନ୍ତ ପରେ ଏବେ ସସ୍ମିତ ପାତ୍ର ବି ସେଇ ଓଡ଼ିଶା ମାଇନରିଟି ଫୋରମ୍ର ସଭାପତି ଅଛନ୍ତି। ତ ସେତେବେଳେ ଏଇ ସ୍ୱରୂପାନନ୍ଦ ପାତ୍ର, ସସ୍ମିତ ପାତ୍ର ଏମାନେ ସମସ୍ତେ କଂଗ୍ରେସ ଦଳରେ ଥିଲେ। ଏବେ ବିବାଦରେ ଖୋଦ ବିଜେଡି ସାଂସଦ ତଥା ଦଳର ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର, କନ୍ଧମାଳ ଦଙ୍ଗାର କଳଙ୍କ ତାଙ୍କ ମୁଣ୍ଡରେ ରାଜ୍ୟ କଂଗ୍ରେସ ଲଗାଇବା ପରେ ଏବେ ଏହି ଘଟଣାରେ ସରକାରଙ୍କ ଉପରେ ବର୍ଷିଛି ବିଶ୍ୱ ହିନ୍ଦୁ ପରିଷଦ, ଆଉ ସସ୍ମିତ ପାତ୍ରଙ୍କୁ ବିଜୁ ଜନତା ଦଳ ସୁରକ୍ଷା ଦେଇଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସଂଗଠନର ସମ୍ପାଦକ ମହେଶ ସାହୁ। ସେଠି ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଏବଂ ତତ୍ପରବର୍ତ୍ତୀ ଦଙ୍ଗା, ଏଥିରେ ଖ୍ରୀଷ୍ଟିଆନ ଏବଂ ମାଓବାଦୀମାନଙ୍କର ଯେଉଁ ଅସାଧୁ ମେଣ୍ଟ, ତାର ପରିଣାମ ସ୍ୱରୂପ ସେଠି ଏଭଳି ଏକ ଦୁର୍ଭାଗ୍ୟଜନକ ଶାନ୍ତିପ୍ରିୟ ଓଡ଼ିଶାରେ ଏଭଳି ଅଘଟଣ ଘଟିଲା। ଆଉ ତା ପଛରେ କେଉଁମାନେ, ତା ପଛରେ ଯାହା ଆମେ ଶୁଣିଛୁ, କମିଶନରଙ୍କ ଆଗରେ ମଧ୍ୟ ବହୁ ଲୋକ ତାଙ୍କ ବକ୍ତବ୍ୟ ମାଧ୍ୟମରେ ଦେଇଛନ୍ତି। ବର୍ତ୍ତମାନର ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଶ୍ରୀ ସସ୍ମିତ ପାତ୍ରଙ୍କର ପିତା ଶ୍ରୀ ସ୍ୱରୂପାନନ୍ଦ ପାତ୍ର, ଯିଏ ସେତେବେଳେ ଇସାଇମାନଙ୍କର ନେତୃତ୍ୱ ନେଉଥିଲେ, ଖ୍ରୀଷ୍ଟିଆନମାନଙ୍କର ନେତୃତ୍ୱ ନେଉଥିଲେ, ଏବଂ ତାଙ୍କର ବିଦେଶୀ ଲିଙ୍କ ମଧ୍ୟ ଥିଲା। ବିଜେଡ଼ିର ହେଭିୱେଟ୍ ସାଂସଦଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିବା ପରେ ଏବେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଶାନ୍ତିପୂର୍ଣ୍ଣ କନ୍ଧମାଳରେ କିଏ ଲଗାଇଲା ନିଆଁ? ଆଦିବାସୀ, କନ୍ଧ ଓ ଦଳିତଙ୍କ ସମ୍ପର୍କ ଥିଲା ମଧୁର, ବିଦେଶୀ ଅର୍ଥରେ ଧର୍ମାନ୍ତରୀକରଣର ହେଲା ଷଡ଼ଯନ୍ତ୍ର, ଦଳିତମାନଙ୍କୁ ଷଡ଼ଯନ୍ତ୍ରର ଅଙ୍ଗ ଭାବେ କଲେ ଧର୍ମାନ୍ତରୀକରଣ, ଧର୍ମାନ୍ତରିତ ଖ୍ରୀଷ୍ଟିଆନମାନେ କଲେ ଆଦିବାସୀ ସ୍ୱାର୍ଥର ହତ୍ୟା, ଆଦିବାସୀଙ୍କ ଜମି ଓ ଜାତି ହେଲା ଚୋରି, ମିଛ ଜାତି ସାର୍ଟିଫିକେଟ୍ରେ ଖ୍ରୀଷ୍ଟିଆନମାନେ ଉଠାଇଲେ ଲାଭ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଥିଲେ ଆଦିବାସୀ ସ୍ୱାର୍ଥର ପ୍ରହରୀ, ଜାତି ଜମି ଓ ଆଦିବାସୀ ହକ୍ର ଲଢ଼େଇ ଲଢ଼ିଲେ ସ୍ୱାମୀଜୀ, ସ୍ୱାମୀଜୀଙ୍କୁ ରାସ୍ତାରୁ ହଟାଇବା ପାଇଁ ହେଲା ବଡ଼ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର, ମାଓବାଦୀ ଆଉ ଚର୍ଚ୍ଚର ହେଲା ଅସାଧୁ ମେଣ୍ଟ, ଆଉ ଏ ମେଣ୍ଟର ସୂତ୍ରଧର ଥିଲେ ଖୋଦ ସାଂସଦ ସସ୍ମିତ ପାତ୍ରଙ୍କ ସ୍ୱର୍ଗତ ପିତା ସ୍ୱରୂପାନନ୍ଦ ପାତ୍ର। ସ୍ୱାମୀଙ୍କ ହତ୍ୟା ପରେ ହେଲା ନରସଂହାର, ମାତ୍ର ଦୋଷୀଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ ହେଲା ନାହିଁ କାର୍ଯ୍ୟାନୁଷ୍ଠାନ, ଆଉ ତଦନ୍ତ ନାଁରେ ତଦନ୍ତକୁ ବାଟ ବଣା କରିନି ତ ସସ୍ମିତଙ୍କ ବିଜେଡି, ଏହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ରାଜ୍ୟ କଂଗ୍ରେସ ଏ ନିଆଁରେ ଢାଳିଛି ଘିଅ। ଜଣେ ସଂଖ୍ୟାଲଘୁ ନେତା ଥିଲେ ସ୍ୱରୂପାନନ୍ଦ ପାତ୍ର, କିଏ ସେହି ସ୍ୱରୂପାନନ୍ଦ ପାତ୍ର ଯେଉଁ ପ୍ରବକ୍ତା ବର୍ତ୍ତମାନ ଆମ ଉପରେ ଆଲିଗେସନ୍ ଆଣୁଛନ୍ତି? ସ୍ୱରୂପାନନ୍ଦ ପାତ୍ରଙ୍କ ସହିତ ବିଜୁ ଜନତା ଦଳର ରାଷ୍ଟ୍ରୀୟ ପ୍ରବକ୍ତାଙ୍କ ସହିତ ସମ୍ପର୍କ କ'ଣ ତାହା ମଧ୍ୟ ସ୍ପଷ୍ଟ କରିବା ଉଚିତ। 2007 ଆପଣମାନେ ଜାଣିଛନ୍ତି, କନ୍ଧମାଳ ଅଶାନ୍ତ ହୋଇଥିଲା 2007ରେ। କନ୍ଧମାଳ କାହିଁକି ଅଶାନ୍ତ ହୋଇଥିଲା? ଦଳିତ ଓ ଆଦିବାସୀମାନେ ସେଠି ଭାଇ ଭାଇ ହୋଇ ଚଳୁଥିଲେ। ସେ ଯେଉଁ ଅଶାନ୍ତ ହୋଇଥିଲା
से अशांतर मुख्य नायक किए थिला एठारे कही रखे कांग्रेस दल नेता माने जत्ते बड़े से दिन प्रेस कॉन्फ्रेंस करते तापर नेता मान प्रति आंगुली निर्देश करते सस्मित पात्र आमर कार्यकारी सभापति थिले पूर्वतन सभापति जयदेव जेना थिले सालुजा थिले अन्य नेता माने एठी जत्ते बड़े प्रेस कॉन्फ्रेंस कले तापर तंकर स्टेटमेंट आसिला। कंधमाल दंगा को नहीं बिवाद रे बे बीजेडी रा मुखपात्र तथा राज्यसभा सांसद सस्मित पात्र आ कांग्रेस रो संगीन अभियोग पर काही की चुप बसी छि सस्मित को बीजेडी दल ताकु नै उठि छि प्रश्न। समलपुर रो मळय भई अनुगुल तपन दास को सब भुवनेश्वर रो रोशन रथ को रिपोर्ट अर्गस न्यूज।